ମୋର ସ୍ୱାମୀର କେନ ହତ୍ୟା କରାହେଇଛି, ତାର ଉପଯୁକ୍ତ ତଦନ୍ତ କରାଯାଉ, CBI ତଦନ୍ତ କରାଯାଉ, ଉପଯୁକ୍ତ ନ୍ୟାୟ ମିଳୁ, ମୋର ପରିବାରକେ ସୁରକ୍ଷିତ କରି ରଖାଯାଉ। ଝିଅ ତିନିଟା ଯାଇଛନ୍, ବେଙ୍ଗଲୋରରୁ ଆସିଛନ୍, ସେମାନଙ୍କୁ ସୁରକ୍ଷିତ କରି ଘରକୁ ଆଣିବାର ବ୍ୟବସ୍ଥା କରାଯାଉ। ଆଚ୍ଛା, ପୋଲିସ ଆପଣଙ୍କର ଏଫଆଇଆର ଗ୍ରହଣ କଲେ, କ'ଣ ଆପଣଙ୍କୁ କହିଲେ? କହିଲେ ସେ ମୋର ଝିଅମାନଙ୍କୁ ପ୍ରୋଟେକ୍ସନ୍ ଦେବି କହିଲେ, ଯେ ଏଫଆଇଆର ନିଗର ସେ କଣ୍ଟା ଭାଞ୍ଜି ଥାନାକେ ସେମାନେ କରିବେ, କିଛି ନାଇଁ କହି ସେ ଭଲରେ କଥା ହେଇଥିଲେ। ହଠାତ୍ କେନ୍ତା ହେଇଗଲା ଏଇଟା, କାଣା ଭାବୁଛନ୍? ସେ କେବେ ବି ଆତ୍ମହତ୍ୟା ନେଇ କରିପାରୁ, ଏଟାକେ କଳ୍ପନା, ଏଇଟା ପ୍ଲାନିଂ କରି କରି ଏକା ହତ୍ୟା କରାଯାଇଛି ମୋର ସ୍ୱାମୀ। ପ୍ଲାନିଂ କିଏ କରିଛନ୍? ଆପଣ କାର କାର ବିରୋଧରେ ଆଜି ଏଫଆଇଆର କଲେ? ପୋଲିସ ପ୍ରଶାସନ ବିରୋଧ ନେ କାମ କହିବି। କେନ୍ ପୋଲିସ? ଜେଲ୍ ଯେ ଜେଲ୍ ପ୍ରଶାସନ, ଯେ ଜେଲ୍ରେ ମୋର ସ୍ୱାମୀକେ ତ ସୁରକ୍ଷିତ କରି ରଖା ହେବା କଥା, ସେ ତ ବିଚାରାଧୀନ କହିଥିଲେ ନା, ସେ ତ ବିଚାର ନେଇ ହେଇଛି ତାଙ୍କର, ସେ ସେ ହତ୍ୟା କରିଛନ୍ ବୋଲିକରି କିଛି ପ୍ରମାଣ ବି ନେଇଥି, ସେ କିଛି ପ୍ରମାଣ ହିସାରିଥିଲେ ତ ସେ ସେ ତ ଏବେ ବିଚାରାଧୀନ କହିଦେଇଥିଲେ, ସେ କେନ୍ତା ଆତ୍ମହତ୍ୟା କରିବେ? ଜେଲ୍ ପ୍ରଶାସନକେ ଏକା ଦାୟୀ କରୁଛେ, ସେ ଜେଲ୍ରେ ଥିଲେ ତାଙ୍କର ସୁରକ୍ଷା କେନ୍ତା ନେଇ ହେଲା, ସେ କେନ୍ତା ଜେଲ୍ ଭିତରେ କେନ୍ତା କରି ଆତ୍ମହତ୍ୟା କରିପାରିଲା? ତ ଯେତେବେଳେ ପୋଷ୍ଟମର୍ଟମ୍ ସର୍ଭେ ଆଜ୍ଞା, ସେତେବେଳେ ଦେଢ଼ ବିଡ଼ି ଆପଣଙ୍କୁ ହସ୍ତାନ୍ତର କରାଯାଏ, ଆପଣ ଆଣିବେ କି ଜାଣୁ? ଆଣିବୁ ନା, ତାଙ୍କର ଝିଅ ତିନିଟା ଅଛନ୍, ସେ ବାପାକେ ଦେଖିବେ, ତାଙ୍କର ଶବ ସଂସ୍କାର କରମୁ। ସେତେବେଳେ ବିରୋଧ କରିବେ? ଯେତେବେଳେ ଡେଡ଼ ବଡ଼ି ଝିଅ ତିନିଟା ଅଛନ୍ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ପାଞ୍ଚଟା ହେବା ନା, ଆମ ବଡ଼କେ କଣ୍ଟା ଭାଙ୍ଗି ପୋଲିସ କିଛି ସୂଚନା ଦେଇଛି ଆପଣଙ୍କ ସ୍ୱାମୀ ଯେନ ଆତ୍ମହତ୍ୟା କଲେ ବୋଲି? କିଛି ଗାଳିନୈତିକ ଜାଣିଛି। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।